ତ ଡେଫିନେଟଲି ଯେମିତି ଆମେ କଷ୍ଟ କରୁଛୁ ଏଇ ସିନେମା ପାଇଁ, ସମସ୍ତେ ଏ ସିନେମାକୁ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଏଣ୍ଟରଟେନ୍ ଅଛି ଏ ଫିଲ୍ମଟା, ପୁରା ଗୋଟେ ପାରିବାରିକ ସିନେମା କହିଲେ ଭୁଲ ହେବନି। ଯେମିତି ଇମୋସନ୍ ଅଛି, ସେମିତି ଫ୍ୟାମିଲି ଡ୍ରାମା ସାଙ୍ଗରେ ସେମିତି କମିକ୍ କମେଡ଼ିରେ ବହୁତ ଆମର ପୁରୁଣା କଳାକାର ସବୁ ଅଛନ୍ତି ଏବଂ ତା ସାଙ୍ଗରେ ଫାଇଟ୍ ଆଉ ସୁନ୍ଦର ସୁନ୍ଦର ଗୀତ ଏବଂ ଶେଷରେ ରହିଲା ସସ୍ପେନ୍ସ। ତ ପ୍ରତ୍ୟେକ ଜିନିଷ ଗୋଟେ ସିନେମାରେ ଯାହା ଦରକାର, ସବୁ ଜିନିଷ ଏଇ ସିନେମାରେ ଆମେ ଖଞ୍ଜି ଦେଇ ଆସିଛୁ। ବର୍ତ୍ତମାନ ବାକି ରହିଲା 2012, ଏ ସରି, ଜୁନ୍ 12, 2026 ରଜରେ ଆପଣମାନେ ଏଇ ସିନେମାକୁ ଦେଖିବେ ଏବଂ ଏନ୍ଜୟ କରିବେ। ଭାଇ, ଡାଏରୀ କିଛି କହେ ନା, କିନ୍ତୁ ଅନେକ କିଛି ଲେଖିଦିଏ। ତ ଏଥିରେ କ'ଣ ଏମିତି ଆପଣ ଲେଖିଛନ୍ତି ଯୋଉଟାକି ସମସ୍ତଙ୍କୁ ଆଟ୍ରାକ୍ସନ୍ କରିବ? ମୋ ଲେଖାଟା ବର୍ତ୍ତମାନ ଏଇ ସିନେମା ହେଇଗଲା। ଡାଏରୀରେ ଯେଉଁ ଯେତିକି ଲେଖା ଅଛି, ସେ ଲେଖାରେ ପୁରାପୁରି ସିନେମା। ଡାଏରୀର ଲେଖା ଯେଉଁଠୁ ଆରମ୍ଭ ହୋଇଛି, ସେଇଠି ଘଟଣାଟା କ'ଣ ଲୋକମାନେ କନଫ୍ୟୁଜ୍ ହେବା ଆରମ୍ଭ ହେବେ। ପ୍ରତ୍ୟେକ ଅଧଘଣ୍ଟାକୁ ଅଧଘଣ୍ଟାକୁ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ତ ଶେଷରେ ଗୋଟେ ଟ୍ୱିଷ୍ଟ ଅଛି, ଯେଉଁ ଟ୍ୱିଷ୍ଟଟା ଲୋକମାନେ ଜାଣିଲା ପରେ ଆଶ୍ଚର୍ଯ୍ୟ ହେବେ ଯେ ଏୟା ଥିଲା ସେଇ ଡାଏରୀର ପ୍ରକୃତ କାହାଣୀ। ତ ସେଇ ଗୋଟେ ସସ୍ପେନ୍ସ, ଥ୍ରିଲର, ଫ୍ୟାମିଲି ଡ୍ରାମା, ସବୁ ଜିନିଷ ଏଇ ସିନେମାରେ ଅଛି। ତ ଲୋକମାନେ ଯେମିତି ରଜରେ ଯେଉଁ ଭଳିଆ ସିନେମା ଦରକାର ହେଉଛି, ତାଙ୍କୁ ସେଇଭଳିଆ ସିନେମାଟେ କରୁଛୁ ଆମେ। ଆଉ ପୁରାପୁରି ଏନ୍ଜୟ କରିବେ ୱିଥ୍ ଫ୍ୟାମିଲି, ଫ୍ୟାମିଲି ସାଙ୍ଗରେ ଏନ୍ଜୟ କଲା ଭଳିଆ ସିନେମାଟା ହେଇଛି। ଭାଇ, ବ୍ଲାକମେଲ୍ ଚ୍ୟାଲେଞ୍ଜରେ ଆପଣଙ୍କୁ ଆମେ ଗୋଟେ ଆକ୍ସନ୍ ଷ୍ଟାର ଭାବେ ଦେଖିଥିଲୁ, କିନ୍ତୁ ଏଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ତ କେମିତି କ'ଣ ରହିବ? ଏଇଟା ଯେହେତୁ ଦୁଇ ଜଣ ହିରୋଇନ୍ ଅଛନ୍ତି, ସମସ୍ତେ ଭାବୁଛନ୍ତି ଯେ ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, କିନ୍ତୁ ତାହା ନୁହଁ। ସିନେମା ଯେତେବେଳେ ରିଲିଜ୍ ହେବ, ଆପଣ ଜାଣିପାରିବେ ଏଇଟା ତ୍ରିକୋଣୀୟ ପ୍ରେମ କାହାଣୀ ନୁହଁ। କାହିଁକି ଗୋଟେ ପୁଅ ଦୁଇ ଜଣ ହିରୋଇନ୍ ସାଙ୍ଗରେ ଅଛନ୍ତି, ତ ସେଇଟା ମଧ୍ୟ ଗୋଟେ କାହାଣୀ। କାହିଁକିନା ଦୁଇଟା କାହାଣୀ ଏଇଟା, ଦୁଇଟା କାହାଣୀ କି ଗୋଟାଏ ସିନେମାରେ ଦୁଇଟା କାହାଣୀକୁ ଦର୍ଶାଯାଇଛି। ଆଉ କାହିଁକି, କେଉଁ ପରିସ୍ଥିତିରେ ସେ କାହାକୁ ଧୋକା ଦେଇକି କାହା କାହା ସାଙ୍ଗରେ ରହି ଆସିଛନ୍ତି, ତ ସେଇଟା ଗୋଟେ ଦେଖାଯାଉଛି। କିନ୍ତୁ ଧୋକା ବି ଦେଇଛି କି ଧୋକା ଦେଇନି, ଏସବୁ ଜିନିଷ ସସ୍ପେନ୍ସରେ ଅଛି। ସେସବୁ ଜିନିଷ ସିନେମାର ଏଣ୍ଡିଂରେ ଆପଣମାନେ ଜାଣିବାକୁ ପାଇବେ। ଏଇଟା କ'ଣ ଆପଣଙ୍କର ରିଏଲ୍ ଲଭ୍ ଷ୍ଟୋରି ବା ଡାଏରୀ? ନା, ଇଏ ଟୋଟାଲି ରିଅଲ୍ର ଘଟଣା କିଛି ନୁହଁ। ଏଇଟା ଗୋଟେ କାଳ୍ପନିକ କାହାଣୀ। ଗୋଟେ ନୋଭେଲରୁ ଆମେ ଏଇଟା ଇନ୍ସପାୟାର ହେଇକିରି ଏଇ କାହାଣୀଟା ବନେଇଛୁ। ଆଶା କରୁଛୁ ଡେଫିନେଟଲି ଏଇ ସିନେମାର ଯେଉଁ ମେକିଂ ଅଛି, ଏତେ ସୁନ୍ଦର ଭାବରେ ମେକିଂ ହେଇଛି। ସବୁ ଜିନିଷ ଟ୍ରେଲର ଦେଖି ଆପଣ ବୁଝିପାରୁଥିବେ। ତ ଡେଫିନେଟଲି ବହୁତ ସାରା ଭଲ ପାଇବା ଏଇ ସିନେମା ଜରିଆରେ ଆମକୁ ଆପଣଙ୍କ ମିଳିବ। ବହି ଥାକରୁ ଘରେ କେବେ ଡାଏରୀ କେହି ଖୋଜିକି ପାଇନାହାନ୍ତି ଆପଣ? ପ୍ରଥମ କଥା, ମୋ ବହି କେବେ ନାହିଁ। ମୁଁ ସ୍କୁଲରେ ଯେତିକି ପାଠ ପଢ଼ିଥିଲି ପଢ଼ିଥିଲି, କଲେଜ ବେଳେ ମୋର ବହୁତ ବହି, ବହିର ସଂଖ୍ୟା ବହୁତ କମ୍। ଏଇଥିପାଇଁ ମୁଁ ଥାକ କେବେ କରିକି ରଖିନି। ସେ ବ୍ୟାଗ୍ରେ ଗୋଟେ ଦୁଇଟା କ'ଣ ଥିଲେ ଥାଇପାରେ। ଡାଏରୀ ଥିଲା? ଡାଏରୀ ମୋର କେବେ ମୁଁ ମେଣ୍ଟେନ୍ କରିନି। କିନ୍ତୁ ହଁ, ମନ ଭିତରେ ସବୁ ଜିନିଷ ସାହିତ୍ୟ ଅଛି। ଏଇ ସିନେମାରେ ଖାଲି ଡାଏରୀ ଜରିଆରେ ଆମେ ଦେଖିଛୁ, କିନ୍ତୁ ପ୍ରତ୍ୟେକ ଲୋକଙ୍କ ମନ ଭିତରେ ସବୁ ଜିନିଷ ଲୁଚା ଛପା ହେଇ କିଛି ନା କିଛି ଅଛି, ଯେଉଁଟା ସମସ୍ତେ ପ୍ରକାଶ କରିପାରନ୍ତି ନାହିଁ। ଆମେ ଏଇ ସିନେମା ଜରିଆରେ, ଡାଏରୀ ଜରିଆରେ ପ୍ରକାଶ କରି ଆସିଛୁ। ଭାଇ, ଚ୍ୟାଲେଞ୍ଜରେ ଗୋଟେ ଭଉଣୀ ପାଇଁ ଭାଇ କେମିତି ରକ୍ତ ପିପାସୁ ସାଜିପାରେ, କେମିତି ଆଗ୍ରେସନ୍ ଦେଖେଇପାରେ, ଆପଣ ଦେଖେଇଥିଲେ। ଏଇଠି ସେ ପ୍ରେମ ପାଇଁ ସେମିତି କିଛି ଆଗ୍ରେସନ୍ ଦେଖାଯାଇଛି କି? ସେ କଷ୍ଟ, ସେ ଦୁଃଖ କାହା ପାଇଁ ବି ହେଇପାରେ। ଗତ ସିନେମାରେ ଯେମିତି ଭଉଣୀ ପାଇଁ ହେଇଥିଲା, ଏଇ ସବୁ ଏଇ ସିନେମାରେ ସେମିତି କାହା ପାଇଁ ବି ହେଇପାରେ। ସ୍ତ୍ରୀ ପାଇଁ ହେଇପାରେ, ଗର୍ଲଫ୍ରେଣ୍ଡ ପାଇଁ ହେଇପାରେ, ବାପା ପାଇଁ ହେଇପାରେ, ମା ପାଇଁ ହେଇପାରେ, କିଛି ବି ହେଇପାରେ। ଯେଉଁଟା ଟ୍ୱିଷ୍ଟ, ସେଇଟା ସିନେମା ଶେଷରେ ଆପଣ ଜାଣିବେ। ସିନେମା 12 ତାରିଖ ଆସୁ, ଆପଣମାନେ ଦେଖିବେ, ତାପରେ ମୋତେ ଆପଣ କ୍ୱେଶ୍ଚିନ୍ ପଚାରିବେ, ମୁଁ ତାର ଆନ୍ସର୍ ଦେବି।